ଏ ଦେଖନ୍ତୁ, ଏ ଦେଖନ୍ତୁ, ଖାଲି ଘୋଷାନି ମୋତେ ଦେଖିବନି, ଏଇ କଲର୍ ଚାର୍ଟ ସ୍କିପ୍ ନକରି ଦେଖନ୍ତୁ, ତାହେଲେ ସବୁକିଛି ରେଟ୍ ଯାଇକି ଆପଣ ଜାଣିପାରିବେ। ଦେଖିଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ଇ ଖାସ କରି ଆମର ଦୀପାବଳି ପାଇଁ ସ୍ପେଶାଲ୍ ଅଫର୍ ଆସିଯାଇଛି, ଓନ୍ଲି ଫ୍ରକ୍ ଗାଉନ୍ ଆଣ୍ଡ ଫ୍ରକ୍। କାହିଁକିନା ଆମର ଯେଉଁ ହୋଲସେଲ୍ କାଉଣ୍ଟର କିଛି ଦିନ ପାଇଁ ବନ୍ଦ ହେଲା, ଏବେ ଚାଲୁ ହୋଇଯାଇଛି। ଆମର ହୋଲସେଲ୍ କାଉଣ୍ଟର ଆପଣ ସୋରରେ ଆପଣ ଆସି ମିଟ୍ କରନ୍ତୁ। ସୋରରେ ଆମର ରେଲୱେ ଷ୍ଟେସନ୍ ପାଖରେ ଆମର ହୋଲସେଲ୍ କାଉଣ୍ଟର ଅଛି, ଆପଣ ସେଠୁ ଆସି ଆପଣ ଲୁଗା ନେଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ ପୁରା ଫ୍ୟାନ୍ସି ଉପରେ ଆପଣ ପାଇବେ, ଖୁବ୍ ସୁନ୍ଦର। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସ୍କର୍ଟ ସେଟିଂ ଆସିଗଲା, ଦେଖିଲେ ଏଇଟା ଅଛି ହେଲା ସ୍କର୍ଟଟା, ଏଇଟା ଷ୍ଟପ୍ ଆସିଗଲା, ଏଇଟା ଆପଣ ଆସିଲା ସ୍କର୍ଟ। ଖୁବ୍ ସୁନ୍ଦର ଷ୍ଟପ୍, ପୁରା ଟେଚେବୁଲ୍ ଆସିବ, ଇଣ୍ଟରଲକ୍ ଇଣ୍ଟରଲକ୍ ପୁରା ଟେଚେବୁଲ୍ ଆସିବ। ଏଇଟା ଆସିଲା, ଏଇଟା କଲର୍ ଚାର୍ଟ ଆସିବ, ଚାରି ପାଞ୍ଚ ପିଜି ସେଟ୍ ଆପଣ କଲର୍ ଚାର୍ଟ ପାଇପାରିବେ। ଏ ଦେଖନ୍ତୁ ହେଲା, ଗୋଟେ ଖୁବ୍ ସୁନ୍ଦର କଲେକ୍ସନ୍, ୟୁନିକ୍ କଲେକ୍ସନ୍। ଏ ଦେଖନ୍ତୁ ଖୁବ୍ ସୁନ୍ଦର, ଖୁବ୍ ବହୁତ ଲମ୍ବା ଅଛି। ଏ ଦେଖନ୍ତୁ, ଦେଖିଲେ ଖୁବ୍ ସୁନ୍ଦର, ପୁରା ସ୍ମୁଥରେ ଆସିବ କପଡ଼ା। ଏ ଦେଖନ୍ତୁ ପୁରା ୟୁନିକ୍ କଲେକ୍ସନ୍, ପୁରା ବ୍ରାଣ୍ଡେଡ଼୍ ଜିନିଷ, ଇଣ୍ଟରଲକ୍ ପାଇପାରିବେ, ପୁରା ଇଣ୍ଟରଲକ୍ ଦେଖିଲେ ଖୁବ୍ ସୁନ୍ଦର। ଏ ଦେଖନ୍ତୁ ଏ କଲର୍ ଚାର୍ଟ ଦେଖନ୍ତୁ, ଏ ଦେଖନ୍ତୁ ଦେଖିଲେ ଏ କଲର୍ ଚାର୍ଟ ଏଇଟା ଆସିବେ, ଏସବୁ ପାଇପାରିବେ ଏ ରକମ। ହଁ ଏ ଦେଖନ୍ତୁ ଗୋଟେ ୟୁନିକ୍ କଲେକ୍ସନ୍ ଆସିଲା, କିନ୍ତୁ ଆପଣ ଦେଖନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ଆପଣ 140ରୁ 130 140ରୁ ଆପଣ ଫ୍ରକ୍ ଆପଣ ପାଇପାରିବେ। 130 140 ଭିତରେ ଆପଣ ଫ୍ରକ୍ ପାଇପାରିବେ। ଏ ଦେଖନ୍ତୁ କଲର୍ ଚାର୍ଟ ଦେଖନ୍ତୁ, ଖୁବ୍ ୟୁନିକ୍ କଲେକ୍ସନ୍। ସବୁ ତ ଖୋଲି ଦେଖିବା ସମ୍ଭବ ନୁହେଁ, କିଛି ରେ ଝଲକ ଆପଣ ଦେଖାହେଉଛି, ସବୁ ତ ଖୋଲି ଦେଖିବା ସମ୍ଭବ ନୁହେଁ। ଏଇଟା ଆସିଲା କଲର୍ ଚାର୍ଟ ଆସିଗଲା, ଦେଖନ୍ତୁ ଏଇଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ ଖୁବ୍ ସୁନ୍ଦର ଏକଦମ କଲେକ୍ସନ୍, ଏଇଟା ଖୁବ୍ ସୁନ୍ଦର, ଖୁବ୍ ଲଙ୍ଗ୍ ଅଛି। ଏ ଦେଖନ୍ତୁ ପୁରା ଫ୍ୟାନ୍ସି ମଧ୍ୟ ଆସିଗଲା, ଦେଖିଲେ ଖୁବ୍ ସୁନ୍ଦର, ପୁରା ୟୁନିକ୍ କଲେକ୍ସନ୍, ଇଣ୍ଟରଲକ୍ ପୁରା ଜାଗା ଯାଇ ପାର୍ଟି ଫାର୍ଟିର ପିନ୍ଧି ଯିବା ପାଇଁ। ପୁରା ଗାଉନ୍ ଆସିଲା, ପୁରା ଲଙ୍ଗ୍ ଗାଉନ୍, ଦେଖିଲେ ଫ୍ୟାନ୍ସି ମଧ୍ୟ ଆସିଗଲା। ଆପଣ ଆସି ମିଟ୍ କରନ୍ତୁ, ଆମର ସୋଲର ଅଛି ହୋଲସେଲ୍ କାଉଣ୍ଟର, ଆପଣ ଆସି ମିଟ୍ କରନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ ଆମେ 120-130 ଆପଣ ଷ୍ଟାର୍ଟ, ଜୋରମ୍ ରେଞ୍ଜ ଖୋଜି ସେୟାର ବନାଇଛି ଆପଣ ପାଇପାରିବେ। ପୁରା ୟୁନିକ୍ କଲେକ୍ସନ୍ ଗୋଟେ ଦେଖନ୍ତୁ, ଖୁବ୍ ସୁନ୍ଦର କଲେକ୍ସନ୍, ଦେଖିଲେ ପୁରା ଘି କଲର୍, ରେଡ଼୍, ପିଙ୍କ ସବୁ ରକମ କଲର୍ ପାଇପାରିବେ। ଏଗୁଡ଼ା ଆସିଲେ ଫ୍ୟାନ୍ସି ମଧ୍ୟ ଆପଣ ପାଇପାରିବେ। ଏ ଦେଖନ୍ତୁ ପୁରା ସ୍ମୁଥ୍ ପିଓର କଟନ୍, ଚେକ୍ କରିଲେ ଜିନିଷ ଦେଖନ୍ତୁ, ଦେଖିଲେ ପୁରା ଫ୍ୟାନ୍ସି ମଧ୍ୟ ଆସିଗଲା, ପୁରା ସ୍ମୁଥ୍ କପଡ଼ା ଆପଣ ପାଇପାରିବେ। ଦେଖନ୍ତୁ ଇଏ ସବୁ ଆସିଲା ଆମର ଏକ୍ସଲ୍ ସାଇଜ୍ରେ ଆସିଗଲା, ଏରକମ କଲର୍ ସେଟ୍ ଆପଣ ପାଇପାରିବେ। ହଁ ଦେଖିଲେ ଇଏ ଦେଖନ୍ତୁ ସେଟ୍ ବାଇ ସେଟ୍, ଏ ଦେଖନ୍ତୁ ଏସବୁ ଆସିଗଲା, ପୁରା ସେଟ୍ ବାଇ ସେଟ୍, ପୁରା ଇନ୍ ସବୁ ତ ଖୋଲି ଦେଖିବା ସମୟ ନା, କିଛି ହାଲକା ଝଲ ଦେଖିଦେଉଛି। ଦେଖନ୍ତୁ ପୁରା ନୂଆ କଲେକ୍ସନ୍ ଗୋଟେ ଦେଖନ୍ତୁ, ଏ ଦେଖନ୍ତୁ ପୁରା ନୂଆ କଲେକ୍ସନ୍, ଖୁବ୍ ସୁନ୍ଦର ଦେଖିଲେ ଘେରା ଦେଖନ୍ତୁ, ଦେଖନ୍ତୁ ପୁରା ସ୍ମଟ ଇଲିଅନ୍ କପଡ଼ା ମଧ୍ୟ ଆସିବ, ପୁରା ଇଲିଅନ୍ କପଡ଼ା ସାଇଡ଼୍ ଏସବୁ କାମ ହେଇଛି। ହଁ ଇଲିଅନ୍ କପଡ଼ା ଦେଖନ୍ତୁ, ପୁରା ଖୁବ୍ ସୁନ୍ଦର କଲେକ୍ସନ୍, ଆପଣ ଆସି ମିଟ୍ କରନ୍ତୁ, ଖୁବ୍ ସୁନ୍ଦର ଦେଖିଲେ। ଏଇ ଦେଖ କଲର୍ ଚାର୍ଟ ଦେଖନ୍ତୁ, ଏଇ ଦେଖନ୍ତୁ କଲର୍ ଚାର୍ଟ, ଏଇ ଦେଖ ଖୁବ୍ ସୁନ୍ଦର ହେଲା। ଏ 24-26 ଏର ସେଟ୍ ଆସିବ, ଆପଣ ଯେଉଁ କହୁଥିଲି 100 ଏଇନା 120-130 ଭିତରେ ଷ୍ଟାର୍ଟ ପାଇବେ ଫ୍ରକ୍। ଏ ଦେଖନ୍ତୁ 120-130 ଷ୍ଟାର୍ଟ ଆପଣ ଏ ଫ୍ରକ୍, ଏଇରକମ ସବୁ ଫ୍ରକ୍ ପାଇପାରିବେ। ହଁ ଏ ଦେଖନ୍ତୁ ଏଇନ କଲର୍ ଚାର୍ଟ ଦେଖନ୍ତୁ, ଏସବୁ ପୁରା ଷ୍ଟକ୍ ଅଛି ବୁଝିଲେ। ଏ ଦେଖନ୍ତୁ ଖୁବ୍ ସୁନ୍ଦର ଦେଖିଲେ, 120-130-140-150 ଏଇରକମ ଷ୍ଟାର୍ଟିଂ ପ୍ରାଇସ୍ ଆପଣ ପାଇବେ। ଦେଖନ୍ତୁ ଏହାର ଗୋଟେ ଲେଗିନ୍ସ ଆସୁଛି, ଏ ଆସିଲା ଜିନ୍ କପଡ଼ା ଆସିଲା, ଏ ଦେଖନ୍ତୁ କଲର୍ ଚାର୍ଟ ଦେଖିଲେ, ଏସବୁ କଲର୍ ଚାର୍ଟ ଦେଖନ୍ତୁ ଖୁବ୍ ସୁନ୍ଦର କଲର୍। ହଁ ଗାଉନ୍ ମଧ୍ୟରେ ଆସିଗଲା, ଏଇ ଦେଖନ୍ତୁ ଖୁବ୍ ସୁନ୍ଦର ଆସିଗଲା ଲଙ୍ଗ୍ ଗାଉନ୍ ଭିତରେ। ଏ ଟିକିଏ ଉଚ୍ଚା ରେଟ୍ରେ ଆସିବ, ଏ ରେଟ୍ଟା କୁହାଯିବନି, ଗୁପ୍ତ ରହିଲା, ଟିକିଏ ଉଚ୍ଚା ରେଟ୍ରେ ଆସିବ। ଏ ଦେଖନ୍ତୁ ଖାଲି ଗୋଟେ ହାଲକା ଝଲକ ଦେଖିଦେଉଛି, ଇଏ ଦେଖ ନେଟ୍ ମଧ୍ୟ ଆସିବ, ପୁରା ପ୍ରଜାବତୀ ପୁରା କାମ ହେଇଛି, ଖୁବ୍ ବହୁତ ଘେରା ଅଛି ଦେଖନ୍ତୁ, ପୁରା ଟୋନ୍ କାମ ହେଇଛି ଦେଖନ୍ତୁ। ଏଇଟା ସବୁ ଆସିବ ଫ୍ୟାନ୍ସି ମଧ୍ୟରେ ଆସିବ, ଏଇ ଦେଖନ୍ତୁ ଦେଖିଲେ ଖୁବ୍ ସୁନ୍ଦର କଲେକ୍ସନ୍ ଦେଖିଲେ, ବେଶ କଲେକ୍ସନ୍ ଓ ଦେଖନ୍ତୁ ପୁରା ଖୁବ୍ ସୁନ୍ଦର କଲେକ୍ସନ୍।
କେତେ ଦେଖନ୍ତୁ ଘେରଟା ଦେଖନ୍ତୁ ଘେରଟା କେତେ ଶୁଣନ୍ତୁ ବହୁତ ବାର ଘେରା ଆସି ଦେଖନ୍ତୁ ଦେଖନ୍ତୁ ଏଇଠି ଦେଖନ୍ତୁ ପୁରା ୟୁନିକ୍ ଜ୍ୟାକେଟ୍ ଆସିବ ପୁରା ୟୁନିକ୍ କଲେକ୍ସନ୍ ଦେଖିଲେ ଖୁବ୍ ସୁନ୍ଦର କଲେକ୍ସନ୍ ଦେଖିଲେ ଜ୍ୟାକେଟ୍ କଲେକ୍ସନ୍ ଆସିବ ପୁରା ୟୁନିକ୍ କଲେକ୍ସନ୍ ଖୁବ୍ ସୁନ୍ଦର କଲେକ୍ସନ୍ ଆପଣ ଆସନ୍ତୁ ଆସି ମିଟ୍ କରନ୍ତୁ ଏ ନେଟ୍ରେ ଆସିବ ଦେଖ ଖୁବ୍ ସୁନ୍ଦର କଲେକ୍ସନ୍ ଆଉ ସବୁର କଲର୍ ଚାଟ୍ ଆପଣ ପାଇପାରିବେ ସରକାର ଏ ଭିଡ଼ିଓ ଶେଷ କରୁଛି କାହିଁକିନା ଇଏ ଥିଲା ଖାସ୍ କରି ଆମର ଦୀପାଳ ପାଇଁ ଅଫର୍ ଥିଲା ଷ୍ଟାର୍ଟିଂ ପ୍ରାଇସ୍ 120 130 140 ଆପଣ ଏଇ ଷ୍ଟାର୍ଟିଂ ପ୍ରାଇସ୍ ପାଇପାରିବେ ଆମର ହୋଲ୍ସେଲ୍ କାଉଣ୍ଟର ସୋରର ଆପଣ ହୋଲ୍ସେଲ୍ କାଉଣ୍ଟର ଆମର ଅଛି ସୋରର ହୋଲ୍ସେଲ୍ କାଉଣ୍ଟର ଆପଣ ସେଇଠୁ ଆସି ଲୁଗା ନେଇପାରିବେ ଆସିବା ପୂର୍ବରୁ କଲ୍ କରିକି ଆସିବେ ଭିଡ଼ିଓଟି ସ୍କିପ୍ ନକରି ଶେଷ ମଧ୍ୟ ଦେଖନ୍ତୁ ଜୟ ଜଗନ୍ନାଥ।